ମୋର ଏଇଟା ଭୁଲ ହେଇଛି, ଆସିକିରି ଗୋଟେ ଲୋଭ ବଶବର୍ତ୍ତୀ ହେଇକିରି ଗୋଟେ ଭୁଲ କଲି କହିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ଜାଣିଲି ଯେ ଗୋଟେ ଶିକ୍ଷା ଭଳିଆ ହେଲା, ମୋତେ କହିଲେ ଯେ ଏଠି ଗୋଟେ ନୂଆ ମେଟ୍ ଲାଇଫ୍ ତ ନାହିଁ, ଏଇଟା ତାଙ୍କର କ'ଣ ରାଇଜିଂ ଷ୍ଟାର୍ ନାମରେ ଗୋଟେ ଆରମ୍ଭ ହେଉଛି ଗୋଟେ ପ୍ରୋଗ୍ରାମ୍, ଗୋଟେ ସଂସ୍ଥା ଯା ଆମେ ଗୋଟେ ଆଗକୁ ଅନ୍ୟ କ'ଣ କ'ଣ ବିଏ ହେବ, ବିଜନେସ୍ ହେବ, ଲୋକମାନଙ୍କୁ ଡାକୁଛୁ। ଏଇଟା ଗୋଟେ ଆମର ପିଆର୍ ଷ୍ଟଣ୍ଟ ଭଳିଆ, ଯେଉଁଟା ସବୁ ଦିଆହେଉଛି କାଗଜ ଗୁଡ଼ା ସେଇଟା ଦେଲେ ଲୋକ ଜାଣିବେ, ଗିଫ୍ଟ ତା ସହିତ ଦିଆହେବ, ଆପଣଙ୍କର ଡିଟେଲ୍ସଟା ଦିଅନ୍ତୁ, ନାଁଟା, ଫୋନ୍ ନମ୍ବରଟା, ଯଦି ଆପଣଙ୍କର ବାହାରିଲା ଗିଫ୍ଟ ଆମେ ଡାକିବୁ। ଆଜି ଡାକିଥିଲେ, ଆସିଲା ବେଳୁ ଆମେ ବୋଇଲେ ତମ ଆପଣ ସ୍ତ୍ରୀକୁ ହେଲେ ଧରିକି ଆସିବେ, ବୋଲେ ନାଇଁ ଦୁଇ ଜଣ ଆସିଲେ ହିଁ ହେବ, ନହେଲେ ହେବନି। ନେକ୍ସଟ ତା'ପରେ ଆସିଲା ବେଳକୁ କହିଲେ ଯେ ଆପଣ ଫୋନ୍ ସବୁ ସାଇଲେଣ୍ଟ କରନ୍ତୁ, ହେଲେ ସ୍ତ୍ରୀଙ୍କୁ ହେଲେ ଆଣନ୍ତୁ, ଫୋନ୍ ସାଇଲେଣ୍ଟ କରନ୍ତୁ। ଏ ଯେଉଁ ମହଲଟା, ଏ ଯେଉଁ ଜିନିଷଟା ଡାଉଟ୍ ଲାଗିଲା, ଗୋଟେ ସସ୍ପିସିୟସ୍ ଜିନିଷଟା କ୍ରିଏଟ୍ କରୁଛି। ମୋତେ ବି ସେମ୍ ଜିନିଷ କହିକି ଆଣିଥିଲେ କି କାଲିଠାରୁ ଗୋଟେ କଲ୍ କରିଥିଲି, 17-18 କଲ୍, ସେମ୍ ଜିନିଷ କି ଯେଉଁ କ'ଣ କିଚେନ୍ ଆପ୍ଲାଏନ୍ସେସ୍ କ'ଣ ଦେବେ। ମୁଁ ରେଷ୍ଟୁରାଣ୍ଟରେ ରହୁଛି, ମୁଁ ଆଇଲି କିଚେନ୍ ଆପ୍ଲାଏନ୍ସେସ୍ କ'ଣ ଗୋଟା କାମ ଆସିଲା ବେଳକୁ ତାଙ୍କ ସ୍କିମ୍ଟା ବି ମୋତେ ବୁଝା ପଡ଼ୁନି କି 1 lakh ଆଟ୍ ଏ ଟାଇମ୍ ପ୍ରିମିୟମ୍ ଦେଇକି 10 lakh ଟଙ୍କାର ବୀମା ଆଉ ମରିଗଲେ 20 lakh। ଇନ୍ଫ୍ୟାକ୍ଟ IRDA 20 lakh ଟଙ୍କା ମାନେ ଇନ୍ସୁରାନ୍ସ, ଯେଉଁ କ'ଣ ମଲେ ତ ସବୁ ସମାନ, ଆଉ ଏତେ ଏଇଟା 10 lakh ସେଇଟା 20 lakh, ସେଥିପାଇଁ ମୋ ଡାଉଟ୍ ହେଲା। ମୁଁ ତାଙ୍କୁ ପଚାରିଲା ବେଳକୁ ତାଙ୍କ କଲିଂ ହେଉଛି କିଚେନ୍ ଆପ୍ଲାଏନ୍ସେସ୍, କିନ୍ତୁ ବୁଝାଉଛନ୍ତି ମେଟ୍ ଲାଇଫ୍, କିନ୍ତୁ PNB କେବେ ମୁଁ ତ ଜାଣିବା ଭିତରେ ମାନେ ରାଇଜିଂ ଷ୍ଟାର୍ ବୋଲି ମାନେ କିଛି ଲିଙ୍କ୍ ହି ହେଉନି, ତେଣୁ ସେଇ ଜିନିଷଟା ଜାଣିବା। ତା'ପରେ ଆମର ମେନ୍ ଚିଜ୍ ହେଉଛି କି ଯେଉଁ ନମ୍ବର ଗୁଡ଼ା ସବୁ ଯାହା ସମସ୍ତଙ୍କର ଦିଆହେଇଛି, ତା'ର ସେଇଟା ଫିସିଂ ନ ହେଉ କି ଫ୍ରଡ଼୍ ନ ହେଉ, ସେଥିପାଇଁ ଟିକେ ଯାହା ହେଉ ପୋଲିସ ଆସିଛନ୍ତି, ଯାହା ହେଉ କିଛି ଆମେ ଚାହୁଁଛୁ କ'ଣଟା ପର୍ଦ୍ଦାଫାସ୍ କରି ବାହାର କରନ୍ତୁ ବୋଲି। ମୁଁ ଆଙ୍କୁ ଦେଖିଥିଲି ଯେ ରିପୋର୍ଟର ଯିଏ ଆସିଲେ ଅର୍ଗସ୍ ନ୍ୟୁଜ୍ର ଯେତେବେଳେ ଗାଡ଼ି ଆସିଲା, ନାଇଁ ଯାହା ହଉ ମୋ ଯେଉଁ ମନରେ ଟିକେ ଛନକା ହେଲେ ଥିଲା ଏସବୁ ଜିନିଷ, ଯେତେବେଳେ କହିଲେ ଯେ ସାଇଲେଣ୍ଟ କରୁ ଆପଣ, ଯେତେବେଳେ ନ୍ୟୁଜ୍ ଚ୍ୟାନେଲ ଅର୍ଗସ୍ ନ୍ୟୁଜ୍ ଆସିଲା ବେଳେ ନାଇଁ ସିଏ ହେଲେ ଆସୁଛି ତ ଠକାମିରେ ତ ପଡ଼ିବାନି, ବାକି ସେ ତ ସାହସ ତ ଅଛି ସିଏ ଆସୁଛନ୍ତି ବୋଲି ସେ ହିସାବରେ ଆସିଲେ, ନହେଲେ ସେ ମୁଁ ନା ନାଇଁ ପଳେଇବା କି ଅଧାରୁ ଆସିଛି ସିନା ପଳେଇବା କି, ଏଭଳିଆ ଡାଉଟ୍ ଅଛି। କିନ୍ତୁ ଆପଣମାନେ ଆସିଲେ କିଛିଟା ଜଣା ପଡ଼ିଲା ଭଲ, ଯାହା ହଉ ଶିକ୍ଷା ଏଇଟା ଗୋଟେ ଆମ ପାଇଁ ଆଉ ଆଇଟମ୍ ପାଇଁ 15-16 ଟାଇମ୍ସ ଦିନ ସାରା ଫୋନ୍ କରୁଛନ୍ତି, 5 minutes ଛାଡ଼ି ଛାଡ଼ିକି ଫ୍ରିରେ କ୍ରକରୀ ଆଇଟମ୍ ଦିଆହେବ, ଗୋଟିଏ ଆସିଲେ ହେବନି, ଆପଣଙ୍କର ୱାଇଫ୍ ଧରିକି ଆସନ୍ତୁ, ଏଇଠି ଆସିଲା ପରେ ଆପଣଙ୍କୁ କୌଣସି ପଇସା ମାଗିବା ହେବନି, ସବୁ କିଛି ଫ୍ରିରେ ଦିଆହେବ।